ଆଜି ରାତିରେ ଆମେ କୁଆଡେ ବାହାରିଲୁ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନ କରି ଚାଲନ୍ତୁ ଭିଡିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବାହାରି ପଡିଲୁ ନାଗପୁର, କାରଣ ଆମର ଶ୍ରୀ ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉଙ୍କର ଦ୍ୱିତୀୟ କଣ୍ଢେଇ ମେଲଣ ସେଠାରେ ଆଜି ଥିଲା। ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ବିମାନ ନେଇକି ଯାଇ ପହଞ୍ଚି ଯାଇଥିଲୁ ନାଗପୁର ମେଲଣରେ। ପ୍ରଥମେ ଆମେ ସେଠାରେ ବିମାନ ନେଇ ପହଞ୍ଚି ଆମ ପାଟଣା ସାହିର ସମସ୍ତ ଛୋଟ ଛୋଟ ଛୁଆ ମାନଙ୍କ ଦ୍ୱାରା ଲଉଡି ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲୁ। ଆଉ ଆମର ଛୋଟ ଛୋଟ ଛୁଆ ମାନଙ୍କ ଦ୍ୱାରା ଲଉଡି ଖେଳକୁ ଦେଖିବାକୁ ନା ବହୁତ ଦର୍ଶକଙ୍କ ଭିଡ ସେଠାରେ ଜମିଥିଲା। ବହୁତ ସୁନ୍ଦର ଭାବରେ ଛୁଆମାନେ ବାଡି ଖେଳ କରୁଥିଲେ। ଛୁଆମାନଙ୍କ ଦ୍ୱାରା ବାଡି ଖେଳ ହଉଥିବାର ବେଳେ ଆମର ସାଙ୍ଗ କହିଲେ ଚାଲ ଟିକେ ଆମେ ଅନ୍ୟ ସାହିର ବିମାନ ମାନେ ଦେଖିଦେଇ ଆସିବା। ଆମେ ଅନ୍ୟ ସାହିର ବିମାନ ମାନେ ଦେଖିଦେଇ ଆସିକି ଆମର କୀର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ସାଙ୍ଗମାନେ ଯଦି ଆପଣ ଆମ ଭିଡିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହା ଫଳରେ କି ଆମେ ଭିଡିଓ ଅପଲୋଡ କରିବୁ ମାନେ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ। ଆଉ ଆମ ସାହିର ସବୁ ଛୁଆ ମାନେ ବହୁତ ସୁନ୍ଦର ଭାବରେ ନୃତ୍ୟ କରୁଥାନ୍ତି ଏବଂ ସଂକୀର୍ତ୍ତନ ମଧ୍ୟ କରୁଥିଲେ। ତା ଭିତରେ ପ୍ରଭୁ ରାଧାକୃଷ୍ଣଙ୍କୁ ଝୁଲେଇ ଝୁଲେଇ ବିମାନ ସାହାଯ୍ୟରେ ନଉଥିଲେ। ଆମେ ଏମିତି କୀର୍ତ୍ତନ କରି କରି ଆସି ପହଞ୍ଚି ଯାଇଥିଲୁ ଯେଉଁଠାରେ ବିମାନ ବସେ, ମାନେ ଚାରାରେ। ମାନେ ଆମ ସାହିର ସଂକୀର୍ତ୍ତନ ଏବଂ ବିମାନ ନବା କାର୍ଯ୍ୟ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଆମକୁ ସବୁବେଳେ ଏମିତି ସପୋର୍ଟ କରୁ। ସାଙ୍ଗମାନେ ମୁଁ ନାଗପୁରର କଣ୍ଢେଇ ମେଲଣ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସେମାନେ ବହୁତ ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ମେଲଣ କାର୍ଯ୍ୟକ୍ରମକୁ ଜାରି ରଖିଥିଲେ। ନାଗପୁରକୁ କଣ୍ଢେଇ ମେଲଣ ଦେଖିବା ପାଇଁ ବହୁତ ସଂଖ୍ୟକ ଦର୍ଶକ ମଧ୍ୟ ସେଠାରେ ଦେଖୁଥିଲେ ଏବଂ କଣ୍ଢେଇ ମେଲଣର ମଜା ମଧ୍ୟ ନେଉଥିଲେ। ତା ଭିତରେ ଆମ ବିମାନକୁ ନେଇ ଆମେ ଚାରାରେ ବସେଇ ଏହିପରି ଭାବରେ ଆମର ନାଗପୁରରେ କଣ୍ଢେଇ ମେଲଣ କାର୍ଯ୍ୟ ସମାପ୍ତ କରିଥିଲୁ। ସାଙ୍ଗମାନେ ଆମ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡିଓକୁ ଏଇଠି ରଖୁଛୁ, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।